ଫ୍ରେଣ୍ଡସ୍, ବହୁ ବର୍ଷ ପୂର୍ବରୁ ପ୍ରାଚୀନ ଚୀନର ଉତ୍ତର ପ୍ରଦେଶରେ ତିନୋଟି ମଙ୍କ୍ସ ବାସ କରୁଥିଲେ। ସେମାନଙ୍କ ନାମ କାହାକୁ ଜଣା ନଥିଲା, କାରଣ ସେମାନେ ନିଜ ବିଷୟରେ କଦାପି କାହାକୁ କୁହନ୍ତି ନାହିଁ। କେବେ ବି ସେମାନେ କୌଣସି କଥାର ଉତ୍ତର ବି ଦିଅନ୍ତି ନାହିଁ। ଚାଇନାରେ ସେମାନଙ୍କୁ ତିନୋଟି ହସୁଥିବା ମେଣ୍ଢା ଭାବରେ ଜଣାଶୁଣା ଥିଲେ। ସେ ତିନି ଜଣଙ୍କର କେବଳ ଗୋଟିଏ କାମ ଥିଲା। ସେ ଗୋଟିଏ ଗାଁରେ ପ୍ରବେଶ କରିବେ, ସେଠିକାର ବଜାର ମଝିରେ ଠିଆ ହୋଇ ହସିବା ଆରମ୍ଭ କରିଦେବେ। ସେମାନେ ଏତେ ଏକତ୍ରତା, ଉତ୍ସାହପୂର୍ଣ୍ଣ ଏବଂ ସମ୍ପୂର୍ଣ୍ଣତା ସହିତ ହସୁଥିଲେ, ଯାହା ଫଳରେ ସମଗ୍ର ଗାଁ ସେମାନଙ୍କ ହସକୁ ଦେଖି ହସିବା ଆରମ୍ଭ କରିଦେଲେ। ଯେତେବେଳେ ସମଗ୍ର ଗାଁ ହସ ସମୁଦ୍ରରେ ବୁଡ଼ିଯାଏ, ତେବେ ସେମାନେ ଅନ୍ୟ ଗାଁକୁ ଚାଲିଯାଆନ୍ତି। ନା ସେମାନେ କିଛି କୁହନ୍ତି, ନା କୌଣସି ଉପଦେଶ ଦିଅନ୍ତି, ନା କୌଣସି ଶିକ୍ଷା ଦିଅନ୍ତି। ସେମାନେ ଯୁଆଡ଼େ ଯାଆନ୍ତି, ସେମାନେ ନିଜ ହସରେ ଏପରି ପରିବେଶ ସୃଷ୍ଟି କରିଦିଅନ୍ତି, ଯାହା ଫଳରେ ଲୋକମାନେ ସେମାନଙ୍କ ସମସ୍ତ ଦୁଃଖ ଆଉ ଯନ୍ତ୍ରଣା ଭୁଲି ଯାଆନ୍ତି, କେବଳ ହସିବା ଆରମ୍ଭ କରିଦିଅନ୍ତି। ଧୀରେ ଧୀରେ ଚାଇନାରେ ଲୋକମାନେ ସେମାନଙ୍କୁ ବହୁତ ଭଲ ପାଇବା ଆରମ୍ଭ କଲେ। ସେମାନେ ସମଗ୍ର ଚାଇନାରେ ଫେମସ୍ ହୋଇଗଲେ। ତିନୋଟି ହସୁଥିବା ମଙ୍କ୍ସ ନାମରେ ଜଣା ହେଲେ। ଚାଇନାର ଲୋକମାନେ ସେମାନଙ୍କୁ ବହୁତ ଭଲ ପାଉଥିଲେ ଆଉ ସମ୍ମାନ ବି କରୁଥିଲେ। ଏହା ପୂର୍ବରୁ ଏବଂ ଏହା ପରେ ମଧ୍ୟ କେହି ଏମିତି ପ୍ରଚାର କରିନଥିଲେ, ଯେମିତି ଜୀବନରେ କେବଳ ହସିବା ଉଚିତ ଆଉ ଅନ୍ୟ କିଛି ନୁହଁ। ସେମାନେ ବିଶେଷ ଭାବରେ କାହାକୁ ଦେଖିକି ହସନ୍ତି ନାହିଁ। ସେମାନେ କେବଳ ହସନ୍ତି, ଯେପରି ସେମାନେ ବ୍ରହ୍ମାଣ୍ଡର ପରିହାସକୁ ବୁଝି ଯାଇଛନ୍ତି ଏବଂ ଆଉ ଯେପରି ସେମାନେ ଈଶ୍ୱରଙ୍କର ପରିହାସକୁ ବୁଝି ଯାଇଛନ୍ତି। ସେମାନେ ଗୋଟିଏ ବି ଶବ୍ଦ ବ୍ୟବହାର ନ କରି ସେମାନେ ସମଗ୍ର ଚାଇନାରେ ଏତେ ଖୁସି ବିସ୍ତାର କରିଦେଇଥିଲେ ଯେ ଯାହା ପୂର୍ବରୁ କେହି କରିପାରିନଥିଲେ। ଯେତେବେଳେ ଲୋକମାନେ ସେମାନଙ୍କ ନାମ ପଚାରନ୍ତି, କିନ୍ତୁ ସେମାନେ କେବଳ ହସିଥାନ୍ତି। ତେଣୁ ସେମାନଙ୍କର ନାମ ହୋଇଗଲା ତିନୋଟି ହସୁଥିବା ଭିକ୍ଷୁ ବା ଥ୍ରୀ ଲାଫିଂ ମଙ୍କ୍ସ। ସମଗ୍ର ଚାଇନାର ଲୋକମାନଙ୍କୁ ହସଉ ହସଉ ସେମାନେ ସମୟର ହିସାବରେ ବୁଢ଼ା ହୋଇଗଲେ ଏବଂ ଗୋଟିଏ ରାତିରେ ଯେତେବେଳେ ସେମାନେ ଗୋଟିଏ ଗାଁରେ ରହିଥିଲେ, ତିନି ଜଣ ଭିକ୍ଷୁଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଗଲା। ଏହା ଜାଣି ପୁରା ଗାଁ ସ୍ତବ୍ଧ ହୋଇଗଲା। ପୁରା ଗାଁ ବି ଏହା ବହୁତ ଆଶା କରିଥିଲା, କାରଣ ସେମାନେ ଭାବିଥିଲେ ଯେତେବେଳେ ସେମାନଙ୍କ ମଧ୍ୟରୁ ଜଣେ ମରିବ, ଅନ୍ୟ ଦୁଇ ଜଣ ନିଶ୍ଚିତ ଭାବରେ କାନ୍ଦିବେ। ଏହା ଦେଖିବା ଯୋଗ୍ୟ ହେବ, କାରଣ ଏହି ଲୋକମାନଙ୍କୁ କାନ୍ଦୁଥିବାର କେହି କେବେ ଦେଖି ନାହିଁ। ସକାଳ ହେବା ପରେ ସମଗ୍ର ଗାଁ ଏକତ୍ରିତ ହୋଇଗଲା, କିନ୍ତୁ ଉଭୟ ଭିକ୍ଷୁ ବା ମଙ୍କ୍ସ ତୃତୀୟ ଭିକ୍ଷୁଙ୍କ ଶବ ପାଖରେ ଠିଆ ହୋଇ ଜୋରରେ ହସିବାକୁ ଲାଗିଲେ, ଯେପରି ସେମାନେ ପୂର୍ବରୁ ଏଭଳି କେବେ ହସି ନଥିଲେ। ଗାଁର କିଛି ବୁଢ଼ା ଲୋକ ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କଲେ, "ସେ ତୁମର ସାଙ୍ଗ ଥିଲେ ଏବଂ ତୁମେ ତାଙ୍କ ମୃତ୍ୟୁରେ ହସିବା ଉଚିତ ନୁହେଁ।" ସେଦିନ ପ୍ରଥମ ଥର ପାଇଁ ସେଇ ଭିକ୍ଷୁମାନେ ବା ମଙ୍କ୍ସ ଲୋକମାନଙ୍କ ସହିତ କଥା ହେଲେ ଏବଂ କହିଲେ, "ଆମେ ହସୁଛୁ, କାରଣ ଏହି ଲୋକ ଜିତି ଯାଇଛି। ଆମେ ସର୍ବଦା ଭାବୁଥିଲୁ କିଏ ପ୍ରଥମେ ମରିବ, କିନ୍ତୁ ଏହି ଲୋକ ପ୍ରଥମେ ମରି ଆମକୁ ହରାଇ ଦେଲା। ସେଥିପାଇଁ ଆମେ ତାଙ୍କ ଜିତିବାରେ ହସୁଛୁ। ଏହା ବ୍ୟତୀତ ସେ ଆମ ସହିତ ଅନେକ ବର୍ଷ ରହିଥିଲା। ଆମେ ବି ଏକାଠି ହସୁଥିଲୁ। ଆମେ ପରସ୍ପର ଏକାଠି ରହିବା ଏବଂ ଉପସ୍ଥିତିକୁ ମଧ୍ୟ ବହୁତ ଆନନ୍ଦରେ ଉପଭୋଗ କରୁଥିଲୁ। ତାଙ୍କୁ ଅନ୍ତିମ ବିଦାୟ ଦେବା ପାଇଁ ଗୋଟିଏ ଭଲ ଉପାୟ କ'ଣ ହୋଇପାରେ? ଆମେ କେବଳ ହସି ପାରିବୁ।" କିନ୍ତୁ ସମଗ୍ର ଗାଁ ଦୁଃଖିତ ଥିଲେ। ଯେତେବେଳେ ଅନ୍ତିମ ସତ୍କାର ପାଇଁ ମୃତ ମଙ୍କିର ଶବକୁ ଜୁଇ ଉପରେ ରଖାଗଲା, ତାପରେ ସମସ୍ତ ଗ୍ରାମବାସୀ ଅନୁଭବ କଲେ ଯେ ସେ ଦୁଇ ମଙ୍କ୍ସ କେବଳ ଥଟ୍ଟା କରୁନଥିଲେ। ତୃତୀୟ ମୃତ୍ୟୁ ଲୋକଟି ମଧ୍ୟ ହସୁଥିଲା। ଚାଇନାରେ ଗୋଟିଏ ପ୍ରଥା ଥିଲା, ଯେତେବେଳେ ଜଣେ ବ୍ୟକ୍ତି ମରିଯାଏ, ତାପରେ ତାଙ୍କର ପୁରୁଣା ପୋଷାକକୁ ବାହାର କରି ତାଙ୍କୁ ଧୁଆଧୁଇ କରି ନୂଆ କପଡ଼ା ପିନ୍ଧେଇ ଦିଆଯାଏ। କିନ୍ତୁ ମରିବା ପୂର୍ବରୁ ସେଇ ମଙ୍କି ତାର ସାଙ୍ଗମାନଙ୍କୁ କହିଥିଲେ, "ମୋର କପଡ଼ା ବଦଳାଇବ ନାହିଁ।" ସେଇ ତୃତୀୟ ମଙ୍କି ଆହୁରି କହିଥିଲେ, "ମୁଁ ମରିବା ପରେ ମୋତେ ଧୋଇ ଦେବ ନାହିଁ, କାରଣ ମୁଁ କଦାପି ଅଶୁଚି ହୋଇନାହିଁ। ମୋ ଜୀବନରେ ଏତେ ହସ ଥିଲା, ଯାହାଫଳରେ ଅଶୁଦ୍ଧତା ଜମା ହେବା ସମ୍ଭବ ନୁହେଁ। ମୁଁ କୌଣସି ଧୂଳିକୁ ଜମା କରି ନାହିଁ। ହସ ସବୁବେଳେ ସତେଜ ଏବଂ ତେଜିଆନ ହୋଇଥାଏ। ତେଣୁ ମୋତେ ଗାଧୋଇ ମୋର ପୋଷାକ ବଦଳାଇବ ନାହିଁ।" ଯେତେବେଳେ ତୃତୀୟ ମଙ୍କ ଦେହରେ ନିଆଁ ଲଗାଗଲା, ତାପରେ ଗ୍ରାମବାସୀ ଜାଣିବାକୁ ପାଇଲେ ସେ ମଙ୍କ ମରିବା ପୂର୍ବରୁ ସେ ତାର କପଡ଼ାରେ କିଛି ପୁରୁଣା ଚିନି ଫୋଟକା ଲୁଚାଇ ରଖିଥିଲା, ଯାହା ନିଆଁ ଲାଗିବା ଦ୍ୱାରା ବିସ୍ଫୋରଣ ହୋଇ ରଙ୍ଗୀନ ରଙ୍ଗରେ ଆକାଶରେ ବ୍ୟାପିଗଲା। ଏହା ଦେଖି ସମଗ୍ର ଗାଁ ଜୋରରେ ହସିବାକୁ ଲାଗିଲେ। ଏପରି ସେଇ ତୃତୀୟ ମଙ୍କ ତାଙ୍କ ମୃତ୍ୟୁ ପରେ ମଧ୍ୟ ସମସ୍ତ ଗ୍ରାମବାସୀଙ୍କୁ ହସାଇ ପାରିଲେ। ଏହା ଦେଖି ଏହି ଦୁଇ ମଙ୍କ କହିଲେ, "ଚାଲାକ ଲୋକଟିଏ, ତୁ ମରିଯାଇଛୁ, କିନ୍ତୁ ତୁ ଆମକୁ ପୁଣି ଥରେ ହରାଇ ଦେଲୁ। ତୁମ ଦ୍ୱାରା ଗ୍ରାମବାସୀଙ୍କ ମୁହଁରେ ସୃଷ୍ଟି ହୋଇଥିବା ହସ ହେଉଛି ତାଙ୍କର ଶେଷ ହସ।" ଡିଅର ଫ୍ରେଣ୍ଡସ୍, ଯଦି ତୁମେ ହସିବାକୁ ଚାହୁଁଛ, ତେବେ ତୁମେ ନିଜେ ନିଜ ଉପରେ ହସ। ଆମେ ଏହା ମଣିଷ ଉପରେ ଆଶା କରିପାରିବା, କାରଣ କାହିଁକି ନା କୌଣସି ପ୍ରାଣୀ ତ ହସିବା ସକ୍ଷମ ନୁହେଁ। ତେଣୁ କରି ଜୀବନର ମୂଲ୍ୟାଙ୍କନରେ ହସକୁ ବହୁତ ଉଚ୍ଚ ସ୍ଥାନରେ ରଖାଯାଇଛି।